ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ଯେଉଁ ବ୍ୟକ୍ତିବିଶେଷ 8 ତାରିଖ, 17 ତାରିଖ ଏବଂ 26 ତାରିଖରେ ଜନ୍ମ ନେଇଥାନ୍ତି, ତାଙ୍କର ସ୍ୱଭାବ କିପରି ହୋଇଥାଏ। ଏମାନେ ଶନିଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ସତରେ ଏହି ଡେଟ୍ରେ ଜନ୍ମ ନେଇଥିବା ଲୋକଙ୍କର ଜୀବନ ଟିକେ ସଂଘର୍ଷପୂର୍ଣ୍ଣ ହୋଇଥାଏ। ଡିଫିକଲ୍ଟି ବହୁତ ଆସିଥାଏ, ଚ୍ୟାଲେଞ୍ଜ ବହୁତ ଆସିଥାଏ ଜୀବନରେ। ଆପଣଙ୍କର କାମ ସ୍ଲୋ ହୋଇଯିବ, ଅନ୍ୟମାନଙ୍କର କାମ ବହୁତ ଜଲ୍ଦି ହୋଇଥାଏ। ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍। ଯଦି ଆପଣ ଟ୍ୟାଲେଣ୍ଟକୁ ଦେଖିବା, ଆପଣ ବହୁତ, ସତରେ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ୍। ବହୁତ ଶୀଘ୍ର ଆପଣ କାହା ଉପରେ ଭରସା କରନ୍ତିନି, ବିଶ୍ୱାସ କରନ୍ତିନି। ବହୁତ ପରିଶ୍ରମୀ ଲୋକ ଆପଣ। କିନ୍ତୁ ଆପଣଙ୍କ ମନରେ କୋଶ୍ଚିନ୍ ଆସିଥାଏ, ମୋ ସହିତ ଏମିତି କାହିଁକି? ମୁଁ ହିଁ କାହିଁକି? ମୋର କାହିଁକି ହେଲାନି? ମୋ ଦ୍ୱାରା ହିଁ କ'ଣ ପାଇଁ ହେଲା? ଏମିତି ମୋ ସହିତ କାହିଁକି ହେଲା? ଆପଣ ଏହାଦ୍ୱାରା ଆପଣ ନିରାଶ ହୁଅନ୍ତୁନି। ଯଦି ଦୁନିଆ ଲୋକଙ୍କର ଜଲ୍ଦି କାମ ହେଇଯାଉଛି, ଆପଣଙ୍କ କାମ ସ୍ଲୋ ହେଉଛି, ସେ କାମକୁ ଆଉ ଜଣେ କେହି କରୁଛି, କମ୍ ପରିଶ୍ରମରେ ସଫଳ ପାଇଯାଉଛି, ଆପଣ ବହୁତ ପରିଶ୍ରମ କଲେଣି ହେଲେ ସଫଳତା ମିଳୁନି, ଫିର୍ ବି ଆପଣ ନିରାଶ ହୁଅନ୍ତୁନି। ଶନି ହେଉଛନ୍ତି କ'ଣ? ଶନି ମହାରାଜ ହେଉଛନ୍ତି ଗୋଟେ ଷ୍ଟ୍ରିକ୍ଟ ଟିଚର, ଯିଏକି କୌଣସି ଭାଗ୍ୟର କଥା କୁହେନି। ସିଏ କୁହନ୍ତି କର୍ମର କଥା। ତମେ କର୍ମ କରିଚାଲ, ମୁଁ ଫଳ ଦେବି। ଶନି ମହାରାଜ ଏଇଆ କୁହନ୍ତି। ତ ଆପଣ ଏହା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ପରିଶ୍ରମରେ କେତେବେଳେ ଅଣହେଳା କରନ୍ତୁନି, ପଛଘୁଞ୍ଚା ଦିଅନ୍ତୁ ନାହିଁ। ନିରନ୍ତର ପରିଶ୍ରମ କରିଚାଲନ୍ତୁ, କରିଚାଲନ୍ତୁ। ଯିଏ ସଫଳ ହେଉଛି, ହେବାକୁ ଦିଅ। ଯିଏ ଯାହାକୁ ଯାହା କରିବାର ଅଛି, କରିବାକୁ ଦିଅ। ଆପଣ କାହା ଉପରେ ବି ଧ୍ୟାନ ଦିଅନ୍ତୁନି। କେବଳ ଆପଣ ନିଜ ଗୋଲ୍, ନିଜ ଏମ୍ ଉପରେ ଧ୍ୟାନ ଦିଅନ୍ତୁ, ତା ଉପରେ ନିରନ୍ତର କାର୍ଯ୍ୟ କରନ୍ତୁ। ମୁଁ ଲେଖିକି ଦେଉଛି, ଗ୍ୟାରେଣ୍ଟିର ସହିତ ଆପଣ ଦିନେ ନା ଦିନେ ବହୁତ ସକ୍ସେସଫୁଲ୍ ହେବେ, ବହୁତ ଆଗକୁ ବଢ଼ିଯିବେ। ଆଉ ଆପଣ ଯେତେବେଳେ ସକ୍ସେସ୍ ହେବେ ନା, ଦୁନିଆବାଲାଙ୍କର ସକ୍ସେସ୍ ଆପଣଙ୍କ ଆଗରେ ଛୋଟ ପଡ଼ିଯିବ। ଏଇଟା ଆପଣଙ୍କ ପାଖରେ ଗୋଟେ ହିଡେନ୍ କ୍ୱାଲିଟି, ଏଇଟା ଟ୍ୟାଲେଣ୍ଟ ଗୋଟେ ଆପଣଙ୍କର। ଆପଣ ଏହାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ନିରନ୍ତର ନିରାଶ ହୁଅନ୍ତୁ ନାହିଁ। କନସିଷ୍ଟେନ୍ସି ରଖନ୍ତୁ, ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଏମାନେ ବହୁତ କଷ୍ଟକର ଜୀବନ ଆପଣ ଲାଗୁଛି, ଯଦି ଆପଣ ଦେଖିବେ, ଏହା ଏତେ ବି କଷ୍ଟକର ନୁହଁ। କାହିଁକିନା ମଣିଷ ଜନ୍ମ ଏଥିପାଇଁ ହେଇଛି, ଆମେ କର୍ମ କରିବା। କୌଣସି କର୍ମରେ ହିଁ, ଆମ କର୍ମ ଦ୍ୱାରା ହିଁ ଆମର ଫଳ ପାଇବା। ସେଥିପାଇଁ ଆଉ ଗୋଟେ ଜିନିଷ ହେଉଛି କ'ଣ? ନମ୍ବର 8 ବାଲା, ଶନି ଦ୍ୱାରା ପରିଚାଳିତ ହେଉଥିବା ଲୋକମାନେ ପଇସାର କଦର ଜାଣନ୍ତି। କେଉଁଠି କେତେବେଳେ କ'ଣ ଇନଭେଷ୍ଟମେଣ୍ଟ କରିବି, କେଉଁଠି ବଞ୍ଚେଇବାର ଅଛି। ଯଦି ସତରେ କେହି ପଇସାର ମୂଲ୍ୟ ବୁଝିଛନ୍ତି ତ ଆପଣମାନେ। ତ ଆପଣ କେବେ ବି ନିରାଶ ହୁଅନ୍ତୁନି। ଆପଣଙ୍କ ପାଇଁ ଗୋଟିଏ ଉପଦେଶ, ଆପଣ ସଦାବେଳେ